नमस्कार दुर्गम ओडिशा सहित अपूर्व प्रथमे हेडलाइंस। छोटो छोटो पिलांकु धरी पानी पाई संघर्ष, पोखरी पानी छाणी मेंटाउछंती सोसो, खरा हो कि वर्षा सरुनी जल कष्ट। मालकानगिरी खैरपुट ब्लॉक कालापाली गाँव दीर्घ दिन धरी लागि रहिछि उत्कट जल समस्या, बारंबार अभियोग परे पड़ुनी प्रशासनिक अधिकारी नजर। उपांत नुहे ए हेउछि उपकूल जिलार चित्र, रास्ता गाउछि राज्य सरकार विकास गाथा, दीर्घ वर्ष पर भी गांव को जीवाकू नहीं पक्का रास्ता, जरूरी समय रे रोगी पाई आंबुलांस बदल रे भार भरोसा, विभागीय अधिकारी पाखे अभियोग होते भी पदक्षेप शून्य। दुर्गम इलाकारे फेल मारी विजु सेतु योजना, दुर्गम इलाकारे स्वप्न पलटि गमनागमन व्यवस्था, सरकार विकास रे गांव को जीवाकू नहीं रास्ता, काठ गंडी तार धरी नदी पार होती लोक। समस्या घेर में बालेश्वर बड़ापाड़ा पंचायत बरबांक गाँ मुख्य रास्ता ठू गांव को जोजोग सरु कच्चा रास्ता ही साहा भरोसा, गाँवर विकास रे बाधक साजिश प्रसन्न नदी, बाउंश बाड़क विपदपूर्ण भाव नदी पार होती लोके। उपांत अंचल में विपर्यस्त स्वास्थ्य सेवा, डाक्तरखाना अच्छी नहांती डाक्तर, जने डाक्तर को नहीं चली सेवा, मयूरभंज ररुआ गोष्ठी स्वास्थ्य केंद्र में स्वास्थ्य सेवा पाइबार वंचित अंचलवासी। देख संपूर्ण खबर एठी प्रतिदिन सकाळ हेले नित्यकर्म ठारु आरंभ करी आवश्यक होता पानी पाई चलिबाकु पड़े कोसे रास्ता, नचेत गाँव में जो ट्यूबवेल दुईटी अच्छी सेठी लगी थाए महिला मानकर महाभारत, तेबे जाए मिले मुंदाए पानी। गाँव में एटी राज्य सरकार वसुधा योजना जमी धर्म को आखिठार मारुवा पी देखा मिले, जमी लगुच ग्राम से ग्राम्य पानी जल योजना ठू आरंभ कर ब्लॉक प्रशासन किंवा जिला प्रशासन अधिकारी नजर पड़ुन देखा मिले, जो पाई डहल विकल करुण चित्र सामना को आसी। छोट छोट पिलांकु धरी पानी पाई संघर्ष, पोखरी पानी छाणी मेंटाउछंती सोसो, खरा हेउ कि वर्षा सरुनी जल कष्ट, आउ केते दिन हीनस्ता। ए चित्र आसी उपांत मालकानगिरी जिला खैरपुट ब्लॉक सदर महकमाठू मात्र 6 किलोमीटर दूर रे थिबा कालापाली गाँव, जेउठी बसवास करती 500 लोक। वसुधा योजना रे लक्ष लक्ष टंका बेयरे बोरवेल खोला जाई, ओवर टांकी करा जाई निर्माण मध्य होई, गाँव को पाइप जोगे पीबा पानी जोगाई दिया जाउथला, किंतु रक्षणाबेक्षण अभाव और सरकारी अधिकारी मनमुखी कार्य जोगु जराजीर्ण अवस्था रे पानी जल प्रकल्प। आमर गाँव रे पानी फाड़ी बेसी असुविधा, पानी किछि नाही, ट्यूबवेल नाही कि सुविधा, पानी भी नाही, बंदर पानी आनी किरी खाउचु, आरे सर्दी खास हो जाउचे, आमर पिला छुआ मन को समस्त को ज्वर होउचे, पानी टी खूब बेसी असुविधा, बोरिंग हेले नाही कि पाइप पानी भिसा नाही, गर्भवती मा माने केते दूर रु केते को बहुत कष्ट, रास्ता घाट भिसा ठीक नाही, बहुत कष्ट, पानी पानी आनी छु टी किछ भी सुविधा नाही, वर्षा होची रास्ता ठीक नाही, पोझो छोट छोट अछंती तांकू काकाय कि पानी आनी कहउ खाउचु। राति पाहिले एठी पानी पाई संघर्ष चले, छोटो छोटो पिलांकु काखी पानी पाई बहुत दूर को जाई थांती, सेठारे थिबा पोखरी रु दूषित पानी को कपड़ा रे छाणी आनी पी थांती, फळरे अनेक समय रे एथि पाई देह खराब हेउथबा कहिचंती गाँवर महिला। सेपडे विभागीय अधिकारी माने कैमरा सम्मुखरे मुह खोलिबा को नाराज। आमर गाँव पानी बेसी असुविधा, टेबल पानी भी नाय, पाइप पानी भी नाय, पाइप पानी आस्तिला जे पाइप पानी खराब होगी केते कहलु आइला सरकार मन गा, हमर गाय पाइप पानी नाय ठीक बनाय दिया बोला बापा मिसा बनाय देत नाय, वर्षे कुपरे गलानी मात्र बनाय देत नाय, हमे टक पिलादारी बंद गालुनी गेंदिया पानी आनी ना पीलुनी, बड़ बड़ बाप मन आइलानी देख बापा मिसा पानी हमके जगाय देत नाय, देख देखिर गालानी मिसा किछ कर देत नाय पानी पाई। प्रश्न, साधारण लोकों को टिकस पैसा रे सरकारी कर्मचारी दरमा पाउछंती,
ब्लॉक रे वसुधा योजना रे राजकोषरु कोटि कोटि टंका खर्च हेउची। निम्नमानर कार्य करी ठिकादार और संप्रक्त विभाग अधिकारी मधु चंद्रिका रे हेउछंती मालेमाल। हेले जनता एठी जेउ समस्या को सही समस्या रे किए रखिबो उत्तर। उपांत अंचल रे विकास ठकी देइछंती कि मालकानगिरी जिला प्रशासन अधिकारी सेति पाई तो खैरीपुट रु मात्र 6 किलोमीटर दूर कालापाली ग्राम रे पानी और जल भली मौलिक सुविधारु वंचित अछंती। ता समय ही कहिबो कालापाली ग्राम रे पानी और जल रो समस्या केबे दूर हबो। कालापाली रु जगन्नाथ दळे अर्गस न्यूज। रास्ता गाउची राज्य सरकार का विकास रगाथा दीर्घ वर्ष पर भी गाँ को जीवा को नहीं पक्का रास्ता टीए वर्षक बारमास लगि रहे एमती अवस्था। आम कहूँ राज्य सरकार का पावरफुल विधायक प्रताप देव को निर्वाचन मंडल सुकदेवपुर गाँव में लगि रही रास्ता समस्या कथा। रास्ता गाउची राज्य सरकार को विकास कथा दीर्घ वर्ष पर भी गाँ को जीवा को नहीं खंडिये पक्का रास्ता वर्षक बारमास लगि रहे एमती अवस्था। उपांत नुहे ये होंगे उपकूल जिलार चित्र। स्वाधीनतार 75 वर्ष पर भी गाँ को नहीं पक्का रास्ता। रास्ता अभाव गाँव में पहुंची पारुनी मौलिक विकास। आम कहूँ राज्य सरकार का पावरफुल विधायक प्रताप देव को निर्वाचन मंडल कथा। केन्द्रापड़ा जिला राजकनिका ब्लक अंतर्गत नहुणी पंचायत सुकदेवपुर गाँव में वर्ष वर्ष धरी लगि रही रास्ता समस्या। यह गाँ को जीवा को हेले पारी हेबा को पड़े 2 किलोमीटर माटी कादुआ रास्ता। ए समस्या आजिकालीर नुहे देश स्वाधीनता दिन रु ही एभली समस्या लगि रही। आम जी गोटे मेडिकल जावाई हुए आम कांधेक रोड उपर नहीं गोटे डेलीवरी लोक जो असुविधा पड़ा कांधेक नहीं रास्ता उपर आई रास्तार पिस्थित खराब किंतु आमर अनुरोध खंडे रास्ता किमी कादुरे जावासा कर आज 70 वर्ष हो गए सारे मत बास 63 वर्ष हो गला कि आगुरी आठ थी सारे 75 वर्ष हो गला कि रास्ता खंड रवस्था हो गया गाँ को भल खंडीए रास्ता नथिबा बेले समस्त प्रकार मौलिक सुविधा वंचित होती ग्रामवासी। एमितिक जरूरी समय रे गाँ को आंबुलांस टीए आसी पारे ना फल बाध्य ग्रामवासी माने रोगी को भार बोही नेउथुबार दृश्य देखा मिले। सेपरि रास्तार एभली दयनीय अवस्था जो कुनी कुनी पिला माने स्कूल को जाईपार नथुबा अभियोग करिसेंति। एने ग्रामवासी पक्षर विभिन्न समय जनप्रतिनिधि आरंभ कर विभाग अधिकारी पाखे अभियोग पदक्षेप शून पूरा ये रास्ता खंडे ना आम भारी व्यस्त रहा मेडिकल जावाई डेलीवरी पेसेंट को बाहर नौ रात बर्षे आम जावाई आम स्कूल पिला 100-150 पिला जाते स्कूल आसपार ना ये पूरा 2 किलोमीटर कादुओ ये सारे बोलते भारत स्वाधीन पाला दिन ठारे अच्छे हाँ बहुत थर कर प्रशासन आम एल आज सरपंच आज समस्त आसमें कह करदेमु स्कूल जीवा बेड़ा उपांत इलाका गाउची विकास कथा। सरकार का विकास रे गाँ को जीवा को रास्ता ना काठ गंडी तार धरी नदी पार होती लोके फेल मारी बिजु सेतु योजना दुर्गम इलाकार स्वप्न पलटि गमनागमन व्यवस्था। उपांत इलाका गाउची विकास कथा। सरकार का विकास रे गाँ को जीवा को ना रास्ता काठ गंडी और तार धरी नदी पार होती लोके फेल मारी बिजु सेतु योजना दुर्गम इलाका रे स्वप्न पलटि गमनागमन व्यवस्था। विकास देखा हेले गाँ लोक नदी ऊपर दे करने को पड़ता है विपदपूर्ण यात्रा आउ यही विपदपूर्ण रास्ता ही साजिश दुर्गम अंचलवासी समस्यार मुक साक्षी। दारिंगबाड़ी ब्लॉक तिलोरी पंचायत 11 नंबर वार्ड सुनापंगा गाँव में देखा मिले एमती नीतिदिनिया दृश्य। वर्ष वर्ष धरी ग्रामवासी विकास में बाधक साजिश खड़ग नदी नदी घेर में रही ग्रामवासी को वर्षक बारमास रही था रास्ता पारि चिंता। सरकार को आम बहुत दाबी करूँ आउ सरकार भी आमको कही जे बिजु सेतु तैयारी हबो कहीं से बिजु सेतु योजना कुआडे गला
ସେ ବିଜୁ ସେତୁ ଯୋଜନା ଆଜି ପର୍ଯ୍ୟନ୍ତ କ'ଣ ସଚେତନ ପାଉନି କି ନା ଆମକୁ ଆମ ଖଡ଼ଗ ନଦୀରେ ଆଉ କେତେ ଜଣ ମରିଗଲେ ବ୍ରିଜ୍ ତିଆରି ହେବ? ଆମ ଗାଁରେ କ'ଣ ଯଦି ଅସୁବିଧା ଥିବ, କିଏ ଯଦି ବହୁତ ସିରିୟସ୍ ଥିବ, ତାଙ୍କୁ ଆମେ ହଠାତ୍ ମେଡ଼ିକାଲ ପହଞ୍ଚାଇ ପାରୁନୁ। ଦୟାକରି ଆମ ନଦୀରେ ଗୋଟେ ପୋଲ ତିଆରି କରିଦିଅନ୍ତୁ। ଆମେ ବହୁତ ବର୍ଷ ହେଲାଣି ଦାବି କରିସାରିଲୁଣି, କିନ୍ତୁ ଆମ ଦାବି କେହି ବି ଶୁଣୁନାହାନ୍ତି। କେବେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି, ତେଣୁ ଆମକୁ ପୋଲଟିଏ ଦେବା ଦରକାର। ପୋଲ ନଥିବାର କେମିତି ଯିବା ଆସିବା କେମିତି କରୁଛନ୍ତି? ତାରରେ ଯିବା ଆସିବା କରୁଛୁ, କାଠ ପଡ଼ିଛି, କାଠରେ ଯିବା ଆସିବା କରୁଛୁ। ଗାଁକୁ ଯିବାକୁ ନଦୀ ଉପରେ ପୋଲଟିଏ ନାହିଁ, ଫଳରେ ଗ୍ରାମବାସୀ କେତେବେଳେ କାଠଗଣ୍ଡି ଉପରେ ତ ଆଉ କେତେବେଳେ ତାର ଦ୍ୱାରା ନଦୀ ପାର ହେଉଛନ୍ତି। ଅନେକ ସମୟରେ ବିପଦପୂର୍ଣ୍ଣ ଯାତ୍ରା କରୁଥିବା ସମୟରେ ଏଠାରେ ଅନେକ ଲୋକଙ୍କର ଜୀବନ ଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ବର୍ଷ ବର୍ଷ ଧରି ଏଠାରେ ପୋଲଟିଏ ପାଇଁ ଅଞ୍ଚଳବାସୀମାନେ ଦାବି କରିଆସୁଛନ୍ତି। ତେବେ ଆଉ କେତେ ଜୀବନ ଗଲାପରେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିବ, କେବେ ଏହି ଗାଁକୁ ପୋଲ ନିର୍ମାଣ କରିବାକୁ ତତ୍ପରତା ପ୍ରକାଶ ପାଇବ, ଗ୍ରାମବାସୀମାନେ ପ୍ରଶ୍ନ କରିଛନ୍ତି। ଆଉ କାଇଁ ସରକାର କିଛି ସହଯୋଗ ଦେଉନାହିଁ, ଆଉ କହୁଛି ଖାଲିରେ ଆଉ ଭୋଟ ନେଉଛି, ଆଉ ହଁ ଦେଇଦେବୁ ଦେଇଦେବୁ ବୋଲି କହୁଛି, କାଇଁ ଭୋଟ ଦେଇ ସାରିଲା ପଛରେ ସିଏ ଯାଉଛି, ଆଉ କେତେ ଦିନ ଗଲେ ହଁ ଦେବ ପରେ ଆମେ ଆଶା କରିକି ଥାଉଛୁ। ଆଉ ଆମେ ତ ଗରିବ ଲୋକ, ଆମ ହାତରେ କ'ଣ ହେଉଛି, କିଛି ନାହିଁ। ପୋଲଟେ କରିଦେବୁ, ଆପଣମାନେ ଭୋଟ ଦିଅନ୍ତୁ, ସୁବିଧା ସୁଯୋଗ କରିଦେବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ, କିଛି ନାହିଁ। ଆମେ ତ ବହୁତ ଅସୁବିଧାରେ ଚଳୁଛୁ, ନଦୀ ଯଦି ବଢ଼ିଗଲେ ଆମର ଗାଁର ଯୋଗାଯୋଗ ସବୁ ବିଚ୍ଛିନ୍ନ ହୋଇଯାଉଛି, ଆମେ ନଦୀ ଡେଇଁ ପାରୁନୁ। ଆମେ ନଦୀ ଡେଇଁଲେ ଆମର ଯାହା କିଛି କାର୍ଯ୍ୟକ୍ରମ କରିବା ହେଉଛି, ପାଠପଢ଼ା ହେଉଛି, ଆମର ଖାଦ୍ୟପେୟ ସବୁ ଅଣା ହେଉଛି, ନଦୀ ଆରପଟେ ଆମର ସବୁ ଯାହା କିଛି କରିବାର ହେଉଛି, ନଦୀ ଯଦି ବଢ଼ିଗଲା ବୋଲେ ଆମର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଉଛି ଯିବା ଆସିବା, ରୋଗୀମାନେ ବି ବହୁତ ଅସୁବିଧା ଅଛନ୍ତି। ଏହି ଅଞ୍ଚଳବାସୀଙ୍କ ଉପରେ କେବେ ସରକାରଙ୍କ ଶୁଭ ଦୃଷ୍ଟି ପଡ଼ୁଛି, କେବେ ପୋଲଟିଏ ନିର୍ମାଣ ହେବା ସହିତ ଅଞ୍ଚଳବାସୀ ବିକାଶ ଧାରାରେ ଯୋଡ଼ି ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କନ୍ଧମାଳ ଜି ଉଦୟଗିରିରୁ ରାକେଶ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଆଗକୁ ରହିଛି ରାଜ୍ୟର ଆହୁରି କିଛି ଦୁର୍ଗମ ଅଞ୍ଚଳର ଆଉ କିଛି ଖବର, ତା ଉପରେ ନଜର ପକାଇବା ବ୍ରେକ୍ ପରେ। ବ୍ରେକ୍ରେ ସ୍ୱାଗତ। ଏକ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ମାହାଲିଙ୍ଗ କଲେଜରେ ଜିଲ୍ଲା ପ୍ରଶାସନ ତରଫରୁ ଟିମ୍ ପହଞ୍ଚିଛି। ମାହାଲିଙ୍ଗ କଲେଜରେ ପହଞ୍ଚିଲା ଜିଲ୍ଲା ପ୍ରଶାସନ। କଲେଜକୁ କେଉଁଠାରୁ ଆସୁଥିଲା ଟଙ୍କା ତାହାର ଯାଞ୍ଚ ଚାଲିଛି। କାଗଜପତ୍ର ଯାଞ୍ଚ କରୁଛନ୍ତି ତହସିଲଦାର ଏବଂ ବିଡ଼ିଓ ସ୍ନିଗ୍ଧା ରାଣୀ ପ୍ରଧାନ। ବଡ଼ ଖବର ଆସି ଯାହା ପହଞ୍ଚୁଛି ବର୍ତ୍ତମାନ ସମୟରେ, ମାହାଲିଙ୍ଗା କଲେଜରେ ପହଞ୍ଚିଛି ଜିଲ୍ଲା ପ୍ରଶାସନ। କଲେଜକୁ କେଉଁଠାରୁ ଆସୁଥିଲା ଟଙ୍କା ସେ ନେଇ କାଗଜପତ୍ର ଯାଞ୍ଚ କରୁଛନ୍ତି ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ। ତହସିଲଦାର ଉପସ୍ଥିତ ଅଛନ୍ତି ଏବଂ ବିଡ଼ିଓ ମଧ୍ୟ ଉପସ୍ଥିତ ଅଛନ୍ତି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ମାହାଲିଙ୍ଗ କଲେଜରେ ବର୍ତ୍ତମାନ ପହଞ୍ଚିଛି ଜିଲ୍ଲା ପ୍ରଶାସନ। କଲେଜକୁ କେଉଁ ସୂତ୍ରରୁ କେଉଁଠୁ ଟଙ୍କା ଆସୁଥିଲା ସେ ନେଇ ଯାଞ୍ଚ କରୁଛନ୍ତି ତହସିଲଦାର ଏବଂ ବିଡ଼ିଓ। ଆମ ସହିତ ଏ ନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ସନ୍ତୋଷ ଜେନା ଅଛନ୍ତି। ସନ୍ତୋଷ, ଅପଡେଟ୍ କୁହନ୍ତୁ ତ, କେତେ ଜଣିଆ ଟିମ୍ ପହଞ୍ଚିଛି, କେଉଁ କେଉଁ ମାନେ ଅଛନ୍ତି ଏବଂ ଖାସ କରି କ'ଣ ଯାଞ୍ଚ କରାଯାଉଛି କଲେଜ ପରିସରରୁ? ଦେଖନ୍ତୁ, ନିଶ୍ଚିତ ଭାବେ ଅପୂର୍ବ, ନିର୍ଭୀକ ଏବଂ ନିରପେକ୍ଷ ଏବଂ ନିଚ୍ଛକ ସତ ଦେଖେଇବା ହଉଛି ଅର୍ଗସ୍ର କାମ। ଏ କଥା ମୁଁ ଏଇଥିପାଇଁ କହୁଛି, ଦିନ ତମାମ ଆପଣ ଜାଣିଛନ୍ତି ଆମେ ଆଲୋଚନା କରୁଛନ୍ତି ଯେ କିଭଳି ଭାବରେ ପ୍ରଥମେ ଗୋବିନ୍ଦ ସାହୁକୁ ଫସେଇ ଦିଆଗଲା, ତାପରେ ଧରେଇ ଦିଆଗଲା, ତାପରେ ଡିଆଇଜିଙ୍କ ପକ୍ଷରୁ ଗୋଟିଏ ପ୍ରେସମିଟ୍ କରାଗଲା, ଏବଂ ଏବେ ଏବେ ଇଏ ହଉଛି ଗୋଟିଏ ବଡ଼ ଘଟଣା, ଯୋଉ ଘଟଣାକୁ ସରକାରୀ ଦଳ ସରକାରୀ କଳ ପ୍ରମାଣ କରିବାକୁ ଚାହୁଁଛି ଯେ ଆମେ ସମସ୍ତେ ସ୍ୱଚ୍ଛ। ଯୋଉ ମହାଲିଙ୍ଗ କଲେଜ ପ୍ରତିଷ୍ଠା ହେଇଥିଲା ସେଥିରେ କୌଣସି ପ୍ରକାର ହାତ ନାହିଁ, ଏବଂ ଏଠିକି ଯୋଉ ସରକାରୀ ଟଙ୍କା ଆସୁଥିଲା, ସରକାରୀ ଅନୁଦାନ ଆସୁଥିଲା, ଏଥିରେ କୌଣସି ପ୍ରକାର କାହାର ସହଭାଗିତା ନାହିଁ, ଏବଂ ବୋଧ ହୁଏ ସାଧାରଣ ଲୋକଙ୍କୁ ଭକୁଆ ବନେଇବା ପାଇଁ, ସାଧାରଣ ଲୋକଙ୍କୁ ବୋକା ବନେଇବା ପାଇଁ ଜିଲ୍ଲା ପ୍ରଶାସନର ଏ ହୀନ ଚେଷ୍ଟା ହୁଏତ। ମୋ କଥାର ତାତ୍ପର୍ଯ୍ୟ ଆପଣ ବୁଝିପାରୁଥିବେ, ମୁଁ ଏଇଥିପାଇଁ କହୁଛି ହିସାବରେ ଅପୂର୍ବ ଦେଖନ୍ତୁ, ଯୋଉଠିକୁ ପଶ୍ଚିମ ଓଡ଼ିଶାର ବିକାଶ ପାଣ୍ଠିରୁ ଟଙ୍କା ଯାଉଥିଲା ସେ ଜାଗାକୁ ପୂର୍ବରୁ କାହିଁକି ସେ ଜାଗାକୁ ତନାଗନା କରାଯାଉନଥିଲା? ଆପଣ ଘରୋଇ ହସ୍ପିଟାଲ ଦେଖିଥିବେ, ରାଜଧାନୀରେ ଯୋଉ ଘରୋଇ ହସ୍ପିଟାଲ ଆପଣ ଦେଖିଥିବେ, ଆଉ ଇଏ ମହାଲିଙ୍ଗ କଲେଜର ଚିତ୍ର ଦେଖିଲା ପରେ ଆପଣ ବୋଧ ହୁଏ ବୁଝିପାରୁଥିବେ ଯେ ଏ ପ୍ରକାର ବି କଳାହାଣ୍ଡି ଭଳି ଜିଲ୍ଲାରେ ଏ ପ୍ରକାର କଲେଜ ବି ଅଛି। ଆପଣ ଏ କଥା ବି ଥରେ ଚିନ୍ତା କରନ୍ତୁ, ଏ ପ୍ରକାର କଲେଜ ବି କଳାହାଣ୍ଡି ଭଳି ଅପହଞ୍ଚ ଇଲାକାରେ ଯୋଉଠି ଛାତ୍ରଛାତ୍ରୀଙ୍କର ବେଶୀ ଭିଡ ନାହିଁ, ଯୋଉଠି ବେଶୀ ଜନସଂଖ୍ୟା ନାହିଁ,
ସେଠି ଏତେ ବଡ କଲେଜ ସ୍କୁଲ ପ୍ରତିଷ୍ଠା ହେଇପାରୁଛି ଏବଂ ଜିଲ୍ଲା ପ୍ରଶାସନ ଭକୁଆ ବନେଇବାକୁ ବର୍ତ୍ତମାନ ଚେଷ୍ଟା କରୁଛି ଯେ ଏବେ କଲେଜର ଯାଞ୍ଚ ହବ। ପୂର୍ବ ତହସିଲଦାର ଅତିରିକ୍ତ ଜିଲ୍ଲାପାଳ ଥିଲେ କେଉଁଠି ଏବଂ ବର୍ତ୍ତମାନ ସମୟର ତାଜା ସୂଚନା ଆପଣ ଯେମିତି କହୁଥିଲେ ଯେ ମହାରାଣୀ ଗୋବିନ୍ଦ ସାହୁଙ୍କ ସମୟରେ ଜିଲ୍ଲା ପ୍ରଶାସନର ଗୋଟିଏ ଟିମ୍ ପହଞ୍ଚିଛନ୍ତି ଏବଂ ତହସିଲଦାର ସର୍ବେଶ୍ୱର ଜାଲ ଏବଂ ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ ମଧ୍ୟ ଅଛନ୍ତି ଏବଂ ଯେତେବେଳେ ଆମେ ଜିଲ୍ଲା ପ୍ରଶାସନ ଆଲୋଚନାଥିଲୁ ଅର୍ଥାତ୍ ତହସିଲଦାର ଏବଂ ଅନ୍ୟ ସରକାରୀ ବାବୁମାନଙ୍କ ସହିତ ଆଲୋଚନା କରିଥିଲୁ ପଚାରୁ ଚେଷ୍ଟା କଲୁ ଯେ ସେମାନେ କାହିଁକି ପହଞ୍ଚିଛନ୍ତି। ଏକଥା ସେମାନଙ୍କ ପ୍ରଶ୍ନର ଉତ୍ତର ମିଳୁଛି ଯେ କାଳେ ଟଙ୍କା କେଉଁଠୁ ଆସୁଥିବ ଯାଉଥିବ ଏସବୁ ଘଟଣାର ଖୋଲତାଡ଼ ହଉଛି ତଦାରଖ ହଉଛି କିନ୍ତୁ ଆପଣ ଦେଖନ୍ତୁ ଅପୂର୍ବ ଏକଥା ପୁରା ସ୍ପଷ୍ଟ ଯେ ଘଟଣାକୁ ଭିନ୍ନ ମୋଡ଼ ଦେବା ପାଇଁ ଚେଷ୍ଟା କରାଯାଉଛି ଘଟଣାକୁ ଆଉ ଗୋଟିଏ ଦିଗକୁ ନେବା ପାଇଁ ଚେଷ୍ଟା କରାଯାଉଛି। ଏ ଅଭିଯୋଗ ଏଇଥିପାଇଁ ସାମ୍ନାକୁ ଆସୁଛି ଯେ ଏବେ ପ୍ରସଙ୍ଗ ହଉଛି ପାଞ୍ଚ ଦିନିଆ ରିମାଣ୍ଡରେ ଗୋବିନ୍ଦ ସାହୁ ଆସିବା ପରେ ଗୋବିନ୍ଦ ସାହୁର ହତ୍ୟାର ପୁରା ବ୍ଲୁ ପ୍ରିଣ୍ଟ ଏବଂ ତାକୁ ସହଯୋଗୀ ରାଧେ ଏବଂ ତାଙ୍କ ଜେସିବି ଡ୍ରାଇଭର କେଉଁଭଳି ଭାବରେ ସାହାଯ୍ୟ ସହଯୋଗ କଲେ କେତେଟା ଟାଇମରେ ସେ କଣ କଲା ସିନ୍ ରିକ୍ରିଏସନ ଏବଂ ଫେରାର ହବା ପଛରେ ଟିଟିଲାଗଡ଼ ଯେତେବେଳେ ଟିଟିଲାଗଡ଼ ଥାନାରୁ ଫେରାର ହବା ପଛରେ ୟା ପଛରେ କିଏ ଥିଲା ଏ ଘଟଣାକୁ ବର୍ତ୍ତମାନ ସମୟରେ ଗୁରୁତ୍ୱାରୋପ କରିବା କଥା ଏବଂ ଏଇ ଘଟଣାକୁ ସମସ୍ତେ ବିଶେଷ କରି ଧ୍ୟାନ ଦେବା କଥା ଯେ ଏ ଘଟଣାଟି କେମିତି ସାମ୍ନାକୁ ଆସିବ। କିନ୍ତୁ ଏ ଘଟଣାକୁ ଗୋଟିଏ ଭିନ୍ନ ମୋଡ଼ କରିବା ପାଇଁ ଜିଲ୍ଲା ପ୍ରଶାସନ ବି ଏଥର କାନ୍ଧରେ କାନ୍ଧ ମିଳେଇଛି ଜିଲ୍ଲା ପ୍ରଶାସନ ବି ଏଥର ହଁରେ ହଁ ମିଳେଇଛି ଯେଉଁଠି ଯେ ଟିଟିଲାଗଡ଼ ଥାନାର ଥାନା ଅଧିକାରୀ ଜାଣିଥିଲେ ବ୍ୟାରେକରେ ରଖିଲେ କଣ ଅସୁବିଧା ହେବ ସମସ୍ୟା ହେବ ଏବଂ ସେ ତା 50-60 ଯବାନଙ୍କ ଭିତରେ 1500 ଫୁଟର ପାଚେରୀ ଏସବୁ ପ୍ରସଙ୍ଗ ବର୍ତ୍ତମାନ ସମୟରେ ସାମ୍ନାକୁ ଅଣାଯାଉନି। ଓଲଟି କଲେଜକୁ କେଉଁଠୁ ଟଙ୍କା ଆସୁଥିଲା ଏବେ ମନେ ପଡୁଛି। ଆପଣ ଭାବନ୍ତୁ ଯୋଉଠି ଆଇନ ମନ୍ତ୍ରୀ ଯୋଉଠି ସଂସ୍କୃତି ମନ୍ତ୍ରୀ ଯୋଉଠି ରାଜ୍ୟର ଗୃହ ରାଷ୍ଟ୍ର ମନ୍ତ୍ରୀଙ୍କର ଭିଡ ଜମୁଥିଲା ଏବଂ ସାମାନ୍ୟତମ ଗୋଟିଏ ଘରୋଇ ସ୍କୁଲ କଲେଜର ପ୍ରୋଗ୍ରାମରେ ସେମାନେ ଆସି ହେଲିକପ୍ଟରରେ ସରକାରୀ ଟଙ୍କା ବ୍ୟୟ କରି ଯୋଗଦାନ କରୁଥିଲେ ଏବଂ ସେତେବେଳେ ତାଙ୍କୁ ନଜରକୁ ଆସୁନଥିଲା ଯେ ଗୋବିନ୍ଦ ସାହୁ ସେତେବେଳେ ବିନ୍ଧାଣି ସାଜୁଥିଲେ ଏତେ ବଡ କଲେଜ ଗୋବିନ୍ଦ ସାହୁଙ୍କର ଅର୍ଥରାଶି କଣ ଏବଂ ତାଙ୍କର ରୋଜଗାର କଣ ପ୍ରକୃତରେ ଏତେ ଟଙ୍କା ଆଣୁଛନ୍ତି କୋଉଠୁ ଏତେ ବିଶାଳ ପ୍ରପର୍ଟି ଚୋର ଗଲା ପରେ ପ୍ରଶାସନକୁ ବୁଦ୍ଧି ଦିଶିଲା ଭଳି ନ୍ୟାୟ ଏଭଳି କୁହାଯାଇପାରେ କାରଣ ଯେତେବେଳେ ଗୋବିନ୍ଦ ସାହୁ ଗିରଫ ହୋଇସାରିଲାଣି ଏବଂ ଏନେଇ ତଦନ୍ତ ମଧ୍ୟ ଚାଲିଛି ଠିକ୍ ସେତିକି ବେଳେ ଜିଲ୍ଲା ପ୍ରଶାସନ ନିଦ ଭାଙ୍ଗୁଛି ଏବଂ ବିଡ଼ିଓ ତହସିଲଦାର ମହାଶୟ ବର୍ତ୍ତମାନ ଆସି ପହଞ୍ଚି ଯାଞ୍ଚ କରୁଛନ୍ତି ଯେ କେଉଁଠୁ ପଇସା ଆସୁଥିଲା କେଉଁଠୁ ଏତେ ଟଙ୍କା ଆସୁଥିଲା ମାହାଲିଂ କଲେଜ ପାଇଁ। ଏ ବଡ଼ ସନ୍ଦେହଜନକ କଥା କି ନୁହେଁ କି ସନ୍ତୋଷ ନା ଯେ ଗୋଟେପଟେ ଗୋବିନ୍ଦ ସାହୁ ଏ ଘଟଣାକୁ ଘଟଣା ବର୍ତ୍ତମାନ 10-12 ଦିନ ଆଗରେ ଆସି ପହଞ୍ଚିଲାଣି ଏବଂ ଏହା 12 ଦିନ ପରେ ଯାଇକି ଜିଲ୍ଲା ପ୍ରଶାସନ ଚେତା ପଶୁଛି ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗୁଛି ପ୍ରକୃତରେ ଏତେ ଟଙ୍କା କେଉଁଠୁ ଆସୁଥିଲା। ଯଦି ଜିଲ୍ଲା ପ୍ରଶାସନ ଏତେ ସକ୍ରିୟ ତାହେଲେ 2010-11 ମସିହାରୁ କେଉଁଠି ଶୋଇଥିଲା ଜିଲ୍ଲା ପ୍ରଶାସନ? ଦେଖନ୍ତୁ ନିସ୍ତାବ ଅପୂର୍ବ ଆପଣ ଜାଣିଥିବେ ଏ କଥା ଆପଣ ଯୋଉ ପ୍ରଶ୍ନ ପଚାରିଲେ ବୋଧ ହୁଏ ଏ ପ୍ରଶ୍ନରେ ସମସ୍ତେ ଏକମତ ହେବେ। ଏଇ କଥା ଅର୍ଗସର ପ୍ରଶ୍ନ ନୁହଁ କି ଆପଣଙ୍କର ପ୍ରଶ୍ନ କି ନୁହେଁ କି ଆମର ବର୍ତ୍ତମାନ କଥା ନୁହଁ କିନ୍ତୁ ଆପଣଙ୍କ ପ୍ରଶ୍ନକୁ ମୁଁ ଆଉ ଥରେ ଦୋହରାଇବାକୁ ଚାହୁଁଛି। ଯେମିତି ଆପଣ କହିଲେ ଯେ ଏବେ ନିଦ ଭାଙ୍ଗିଲା, ନିଦ ଏବେ ଅପୂର୍ବ ଭାଙ୍ଗି ନାହିଁ, ଆମେ ଏଇଥିପାଇଁ ନିଦ ଏବେ ଭାଙ୍ଗି ନାହିଁ ବୋଲି କହୁଛନ୍ତି ଯେ ଆପଣ ଜାଣିଛନ୍ତି ଯେତେବେଳେ କ୍ୟାବିନେଟ୍ ସ୍ତରୀୟ ମନ୍ତ୍ରୀମାନେ ଆସନ୍ତି ଅର୍ଥାତ୍ ପ୍ରତାପ ଜେନା ଏବଂ ଦେଖନ୍ତୁ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ତାଙ୍କ ସହିତ ଗୃହ ରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏମାନେ ଯେତେବେଳେ ଭିଆଇପି ଭିଭିଆଇପି ମାନେ ଯେତେବେଳେ କୌଣସି ବେସରକାରୀ କାର୍ଯ୍ୟରେ ଆସୁଛନ୍ତି ଜିଲ୍ଲା ପ୍ରଶାସନର କେମିତି ନିୟମ ନେବାକୁ ପଡେ ଆଉ ଜିଲ୍ଲା ପ୍ରଶାସନର ସେଠି ଆରେଞ୍ଜମେଣ୍ଟ କେମିତି ହୁଏ ଏବଂ ବିଶେଷ କରି ପୋଲିସ ପକ୍ଷରୁ କେମିତି ଆରେଞ୍ଜମେଣ୍ଟ ସେଠି ହୁଏ ଯୋଉଠି ହେଲିକପ୍ଟର ଲ୍ୟାଣ୍ଡିଂ କରିବ ସେ ଜାଗାକୁ କେମିତି ତରକା ଯାଏ ଏବଂ ପରୀକ୍ଷା ଦିଆଯାଏ ଏବଂ ବମ୍ ସ୍କ୍ୱାଡ୍ ଠୁ ଆରମ୍ଭ କରିକି ଫାୟାର ସେଫ୍ଟି ପର୍ଯ୍ୟନ୍ତ ଏମିତିକି ପାଣି ଟ୍ୟାଙ୍କର ମଧ୍ୟ ସରକାରୀ ବାବୁମାନେ ଛିଡ଼ା କରନ୍ତି ଏଇଥିପାଇଁ ଯେ ଭିଭିଆଇ ମାନଙ୍କର କୌଣସି ସମସ୍ୟା ସୃଷ୍ଟି ନହଉ। ଆଉ ଆପଣ ଏକଥାରେ ବି ଏକମତ ହଉଥିବେ ଏବଂ ଯୋଉମାନେ ସାଧାରଣ ଲୋକେ ସେମାନେ ବି ଏକମତ ହେବେ ଯେ ଜିଲ୍ଲା ପ୍ରଶାସନର ପୂର୍ବରୁ ନଜରରେ ଥିଲା ଯେ ମହାଲିଂ କଲେଜ ବିଶାଳକାୟ କଲେଜ ଯୋଉଠି ଏତେ ସବୁ ସୁବିଧା ଅଛି ଏତେ ସବୁ ବ୍ୟବସ୍ଥା ଅଛି ସେ ଜାଗାରେ ସବୁକିଛି ସମ୍ଭବ ଏକଥା ପୁରା ସ୍ପଷ୍ଟ ଭାବରେ ଅପୂର୍ବ ଆମେ କହିପାରିବା। କିନ୍ତୁ ଏକଥା ଆପଣ ଥରେ ଚିନ୍ତା କରନ୍ତୁ ଏବଂ ସାଧାରଣ ଲୋକେ ଚିନ୍ତା କରିବାର ଆବଶ୍ୟକତା ଅଛି ଯେ ସବୁ ଘଟଣା ସରିବା ପରେ ଏବେ ରିମାଣ୍ଡରେ ଯେତେବେଳେ ଆସିଛନ୍ତି ଗୋବିନ୍ଦ ସାହୁ କୁତା କଲେଜକୁ ନେଇକି ଯିବାର ଅଛି, ଗୋବିନ୍ଦ ସାହୁ କେଉଁଠି ଟାୟାରରେ ପଡିଲା, ଗୋବିନ୍ଦ ସାହୁ କେମିତି ଏକା ନେଇକି ଗଲା, ଗୋବିନ୍ଦ ସାହୁ ଆଗ କାହାକୁ କାହାକୁ ଡାକିଲା, ଏତେ ବିଶାଳକାୟ କଲେଜ ଭିତରେ
ଯୋଉଠି ଆପଣ ଚିନ୍ତା କରନ୍ତୁ ଏତେ ବଡ କଲେଜରେ ଅତି କମ୍ରେ ଦୁଇ ଚାରି ଜଣ ନାଇଟ୍ ୱାଚର୍ ଥିବେ ଏବଂ ଅତି କମ୍ରେ ଦୁଇ ଚାରିଟି ପିଅନ ଥିବେ। ଇଏ ସମସ୍ତଙ୍କୁ ଯେତେବେଳେ ଗୋବିନ୍ଦ ସାହୁ ମ୍ୟାନେଜ କରିକି ଚାଲୁଥିଲା ଯେ ଆପଣ ଏକଥାରେ ମଧ୍ୟ ଆମେ ସେଇ ସିଦ୍ଧାନ୍ତରେ ମଧ୍ୟ ଉପନୀତ ହେଇପାରିବା ଯେ ଆଗରୁ ବି ଏଇଠି କଳାକାରନାମା ହେଇଛି ଯୋଉଠି ଯୋଉ ଲୋକଙ୍କୁ ଶୁଆଇଛି ସେଇ ଲୋକମାନେ ସେଠି ଚାକିରି ବାକିରି କରିଛନ୍ତି ସେଇଠି ସେମାନେ ରହିଛନ୍ତି। ବର୍ତ୍ତମାନ ଏ କଥାକୁ ଗୁରୁତ୍ୱାରୋପ କରିବାର ଅଛି ଏବଂ ଯେତେବେଳେ ଜଣେ ହତ୍ୟା କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ଅପୂର୍ବ ଆପଣ ଚିନ୍ତା କରନ୍ତୁ ହତ୍ୟା ଗୋଟିଏ ଛୋଟିଆ ଘଟଣା ନୁହଁ ଏ ଚୋରି ଛିନ୍ତାଇ ହେଇନି କିମ୍ବା କୌଣସି କାଗଜ ପତ୍ର ଏପଟ ସେପଟ କଥା ହେଇନି ଜଣଙ୍କୁ କାର ଭିତରେ ତଣ୍ଟି ଚିପି ଅଣନିଶ୍ୱାସୀ କରି ମାରିବା ତାପରେ ତାକୁ ଆଣିବା ଟାୟାରରେ ପୋଡିବା ଜେସିବିରେ ଗାତ ଖୋଳିବା ପୁଣି ଥରେ ପୋତିବା ବୋଧ ହୁଏ ଜଣଙ୍କ ପାଖରୁ ସତାଶ ସେତିକି ନ ପାଇଥିଲେ କାଳେ ଘଟା ପ୍ରଘଟ ହେଇଯିବ କାଳେ ପରିବାର ଲୋକ ଅଭିଯୋଗ ଆଣିଦେବେ। ମୁଁ ନିଜେ ଗୋବିନ୍ଦ ସାହୁ ମମିତା ମେହରଙ୍କୁ ଘରୁ ଡାକିଛନ୍ତି ଏକଥା ମଧ୍ୟ ସେ ତାଙ୍କ ପରିବାର ଲୋକ ଜାଣିଛନ୍ତି ପରିବାର ଲୋକଙ୍କର ଫାଷ୍ଟ ପ୍ରଥମ ସନ୍ଦେହ ଗୋବିନ୍ଦ ସାହୁଙ୍କ ଉପରେ ଆସିବ ଏକଥା ଯିଏ ଏତେ ବଡ ଅନୁଷ୍ଠାନ ଗଠନ କରିଛି ଯିଏ ଏତେ ଲୋକଙ୍କୁ ହାତରେ ରଖିଛି ବୋଧ ହୁଏ ତାକୁ ଭଲ ଭାବରେ ବୁଝା ପଡିଥିବ ଆଉ ସେ ଏଇଥିପାଇଁ ସେ ସାହସିକତା ଦେଖେଇଛି ତା ପଛରେ କିଛି ବରିଷ୍ଠ ଏବଂ ବଳଶାଳୀ ଏବଂ କ୍ଷମତାଶାଳୀ ଲୋକଙ୍କର ହାତ ଥିଲା ଯୋଉ କଥା ଆଜି ପ୍ରଘଟ ହେଇଯିବା ଭୟରେ ଏବେ କଲେଜକୁ ଟଙ୍କା କେଉଁଠୁ ଆସୁଛି ଚର୍ଚ୍ଚା ହଉଛି କଲେଜକୁ ଟଙ୍କା ସେଉଠୁ ଆସିଛି ଯେ ପଶ୍ଚିମ ଓଡିଶା ବିକାଶ ପାଣ୍ଠିରୁ କୋଟି କୋଟି ଟଙ୍କା ଲକ୍ଷ ଲକ୍ଷ ଟଙ୍କା କଲେଜର ଉନ୍ନତି ପାଇଁ ସେ ଦିଆହେଇଛି ଏବଂ ସରକାର ମଧ୍ୟ ଏବେ ଏ କଥା ଲୁଚେଇ ପାରିବେନି। କଳାହାଣ୍ଡିରେ ପାଖାପାଖି ଶହେରୁ ଉର୍ଦ୍ଧ୍ୱ ସ୍କୁଲ ଥିବ ଯୋଉଠି ଭିତ୍ତିଭୂମି ନାହିଁ ଯୋଉଠି ସ୍କୁଲରେ ଶିକ୍ଷକ ନାହାନ୍ତି ଯୋଉଠି ପିଲା ପାଠ ପଢିବାକୁ ଯାଇପାରୁନାହାନ୍ତି ପ୍ରତ୍ୟେକ ଗାଁରେ ଅଙ୍ଗନବାଡି ସ୍କୁଲ ହେଇଥିବ ବି ଏକଥା ଆମେ କହିବା ଅସମ୍ଭବ ଏକଥା ଆର୍ଟିଆଇ ରିପୋର୍ଟ ସ୍ପଷ୍ଟ ଭାବରେ କହିବ କିନ୍ତୁ ସେ ଜାଗାରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗୋଟିଏ ଘରୋଇ ହସ୍ପିଟାଲକୁ ନିଜର ବୋଲି କହୁଥିଲେ ଅର୍ଥାତ୍ ସ୍ପଷ୍ଟ ଭାବେ କୁହାଯାଇପାରେ ଯେ ଜିଲ୍ଲା ପ୍ରଶାସନ ଯେତେବେଳେ ନିଜ କାର୍ଯ୍ୟ ଠିକ୍ ଭାବେ କରିବା କଥା କଲା ନାହିଁ ବରଂ କଲେଜକୁ ପରୋକ୍ଷରେ ସହଯୋଗ କଲା ଯେ କେଉଁଭଳି ଭାବେ ଟଙ୍କା ଆସିବ ଟଙ୍କା କଲେଜରେ ଲାଗିବ ଏବଂ କିଛି କ୍ଷମତାଶାଳୀ ବ୍ୟକ୍ତି ଏହାର ଲାଭ ପାଇବେ କିନ୍ତୁ ଯେତେବେଳେ ସେହି କ୍ଷମତାଶାଳୀ ବ୍ୟକ୍ତିମାନେ ଧୀରେ ଧୀରେ ସାମ୍ନାକୁ ଆସୁଛନ୍ତି ତାଙ୍କର ପର୍ଦ୍ଦାଫାସ୍ ହେଉଛି ସେତେବେଳେ ଜିଲ୍ଲା ପ୍ରଶାସନ ନିଜ ଆଡ଼ୁ ପ୍ରୟାସ କରୁଛି କେଉଁଭଳି ଭାବେ ଲୋକଙ୍କୁ ଭୁଆଁ ବୁଲାଯିବ ଯେ ଲୋକଙ୍କର ଆଇୱାସ କରାଯିବ। ଦେଖନ୍ତୁ ଲୋକଙ୍କର ଆଇୱାସ ଏଇଥିପାଇଁ କରାହଉଛି ଅପୂର୍ବ ଆପଣ ଦେଖନ୍ତୁ ପ୍ରଥମ କଥା ହଉଛି ଯେ ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରୁନି ଯେ କୋଉ କୋଉ ମାନଙ୍କୁ ଯେ ଗୋବିନ୍ଦ ସାହୁକୁ ପାଞ୍ଚ ଦିନିଆ ରିମାଣ୍ଡରେ ଆଣି କଣ ପଚରାଉଚରା କରିବ ପୋଲିସ କଣ ଜାଣିବାକୁ ଚାହୁଁଛି ଆପଣ ଆଜି ଡିଆଇଜିଙ୍କର ପ୍ରେସମିଟ୍ ଦେଖିଥିବେ ଶୁଣିଥିବେ ଏବଂ ଏଇ ଅର୍ଦ୍ଧପନ୍ତରିଆ ପ୍ରେସମିଟ୍ରୁ ଆମେ ବି କେହି ବୁଝିପାରୁନାହାନ୍ତି ତ ସାଧାରଣ ଲୋକ କେମିତି ବୁଝିବେ ଯୋଉ ସାମ୍ବାଦିକଟିଏ ସାମ୍ବାଦିକ ସମ୍ମିଳନୀକୁ ଅପେକ୍ଷା କରିଥିଲା ଯେ ମମିତା ମେହରଙ୍କର ମର୍ଡର ମିଷ୍ଟ୍ରି ଉପରୁ ପରଦା ପୋଲିସ ହଟେଇବ ଏବଂ ପୁରା ହତ୍ୟାର ବ୍ଲୁ ପ୍ରିଣ୍ଟ ଖୋଲିବ ଏବଂ କିଏ କିଏ ସାମିଲ ଥିଲେ କଣ ସବୁ ଚାଲିଥିଲା କଣ ଘଟିଥିଲା କେତେ ତାରିଖର କେତେଟା ସମୟରେ ଏସବୁ ଘଟଣା ଘଟିଥିଲା ଏହାର ଅଧା ପ୍ରଶ୍ନର ଉତ୍ତର କୌଣସି ପ୍ରକାର ମିଳିପାରିଲା ନାହିଁ କିନ୍ତୁ ଆଜି ଯେତେବେଳେ ହଠାତ୍ ରିମାଣ୍ଡରେ ଆସିବା ପରେ ଆଟେନସନ ଡାଇଭର୍ଟ କରିବା ପାଇଁ ଏ ପ୍ରକାର କାର୍ଯ୍ୟକଳାପ କରାଯାଉଛି ଟଙ୍କା କେଉଁଠୁ ଆସୁଥିଲା କୁହାଯାଉଛି ଏବଂ ଆପଣ ଚିନ୍ତା କରନ୍ତୁ ସ୍କୁଲ ଗୋଟିଏ ବେସରକାରୀ ସଂସ୍ଥା ହେଇଥାଇପାରେ କିନ୍ତୁ ଡିଓ ବିଓ ଏମାନେ ସମସ୍ତେ ତା ନଜରରେ ରଖୁଥିବେ ପ୍ରତ୍ୟେକଟି କାଗଜପତ୍ର ଗୋଟିଏ କଲେଜର ସାର୍ଟିଫିକେଟ ପିଲାଙ୍କ ପାଖକୁ ଯାଉଛି ସ୍କୁଲର ସାର୍ଟିଫିକେଟ ପିଲା ନେଉଛନ୍ତି ପିଲା ଟିସି ନେଉଛନ୍ତି ସରକାରଙ୍କ ଅଧୀନରେ ରହୁଛନ୍ତି ସରକାରଙ୍କର ଅନୁମତି ପାଉଛନ୍ତି ଏବଂ ତାଙ୍କ ପାଖକୁ ସରକାର ବାରମ୍ବାର ସରକାରୀ ବାବୁମାନେ ଯାଉଥିବେ ତାଙ୍କର କାଗଜପତ୍ର ମିଳାଉଥିବେ ସେତେ ଦିନ ଯେତେବେଳେ ମନେ ପଡ଼ିଲାନି ଟଙ୍କା କେଉଁଠୁ ଆସୁଥିଲା ଓଲ୍ଟି ସରକାରୀ ତହବିଲରୁ ଲକ୍ଷ ଲକ୍ଷ ଟଙ୍କା ସେମାନଙ୍କୁ ଦିଆଯାଇଛି କିଭଳି ଭାବରେ ସେମାନେ ତାଙ୍କ ପଛରେ ଟଙ୍କା ଖର୍ଚ୍ଚ କରିବେ କିନ୍ତୁ ଆଜି ହଠାତ୍ କାହିଁକି ମନେ ପଡ଼ିଗଲା ଜିଲ୍ଲା ପ୍ରଶାସନର ଯେ ଟଙ୍କା କେଉଁଠୁ ଆସିଲା ଏ କଥାକୁ ଜିଲ୍ଲା ପ୍ରଶାସନକୁ ଜାଣିବା ପାଇଁ ଜରୁରୀ ହୋଇପଡ଼ିଛି। ରାତି ଅଧିଆ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ହୁଏତ ଏତିକି କଥା ଯଦି ଜିଲ୍ଲାପାଳଙ୍କ ନେତୃତ୍ୱରେ ଯଦି ଏ କଥା ଅପୂର୍ବ ନିହାତି ଭାବରେ ହେଇଥାଏ ଏବଂ ଜିଲ୍ଲାପାଳ ଯଦି ଚିନ୍ତା କରିଥାନ୍ତେ ଜଣେ ଅଧ୍ୟକ୍ଷା ଗୋଟିଏ ଘରୋଇ ସରକାରୀ କ୍ଷମା କରିବେ ଘରୋଇ ସ୍କୁଲ କଲେଜର ପ୍ରିନ୍ସିପାଲ ଜଣେ ଆଜି ନିଖୋଜ ଅଛନ୍ତି ଏବଂ ଅତି କମ୍ରେ ତାଙ୍କ ନିଖୋଜକୁ ନେଇ ଜିଲ୍ଲା ପ୍ରଶାସନ ବି ଟିକେ ତତ୍ପରତା ପ୍ରକାଶ କରିଥାନ୍ତା ସେ ଜିଲ୍ଲାପାଳ ଟିକେ ମୁଣ୍ଡ ଖେଳେଇଥାନ୍ତେ ଯୋଉ ପୋଲିସ ଖୋଜିବା ବାହାନରେ ଗୋବିନ୍ଦ ସାହୁକୁ ଛାଡିଦେଲା ଧରିକି ସେ ପୋଲିସ ଯଦି ତାଙ୍କ କଲେଜକୁ ଯାଇଥାନ୍ତେ ଖୋଜାଖୋଜି ପୂର୍ବରୁ ଯାଞ୍ଚ କରାଯାଉଥାନ୍ତା ସଠିକ ଭାବେ ଜିଲ୍ଲା ପ୍ରଶାସନ ଏହାର ତଦାରଖ କରିଥାନ୍ତା ତାହେଲେ ହୁଏତ ଆଜି ଏତେ ବଡ଼ ଘଟଣା ଘଟିନଥାନ୍ତା ମମିତା ମେହେରଙ୍କର ହତ୍ୟା ମଧ୍ୟ କରାଯାଇ ନଥାନ୍ତା। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସେନାମ ପ୍ରତିନିଧି ଏ ନେଇ ପୁରା ଅପଡେଟ୍ ଦେଉଥିଲେ। ସମସ୍ତ ରହିଛି ବୁଲେଟିନ୍ କେଇଠି ରଖୁଛୁ ନମସ୍କାର।